ଚକୁଳି ସାଙ୍ଗରେ ବୁଟ ଆଳୁ ତରକାରୀ ମୋର ଭାରି ପସନ୍ଦ। ସେଇଥିପାଇଁ ସକାଳୁ ଆଜି ଉଠିକି ମୁଁ ବୁଟ ଆଳୁ ତରକାରୀ ସହ ଚକୁଳି ପିଠା ବନେଇ ଦେଇଥିଲି। ହେଲେ ଆଜି ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଜି ମୁଁ ବୁଟ ଆଳୁ ତରକାରୀରେ ଲୁଣ ହିଁ ପକେଇ ନଥିଲି। ଓ ଗଡ୍, ମୋ ମୁଣ୍ଡରେ କରୁଛି, ମୁଁ କିଛି ବୁଝିପାରୁନି। ତାପରେ ଆଉ କ'ଣ କରିବୁ, ଲୁଣ ଗୋଳେଇକି ବାଧ୍ୟ ହେଇକି ସେଇଆକୁ ଖାଇକି ହାତକୁ ଟେଷ୍ଟି ଭଳିଆ ସାଇନ୍ ଦେଲୁ। ଆଉ ନିଜେ କରିଛୁ, ଆଉ କ'ଣ ତାକୁ ଖରାପ କହିପାରିବୁ? ଏସବୁ ଦୃଶ୍ୟ କେବଳ ଗାଁରେ ହିଁ ଦେଖିବାକୁ ମିଳେ। ଥଣ୍ଡା ଥଣ୍ଡା ପାଗ, କଳାହାଣ୍ଡିଆ ମେଘ ଆଉ ଛେଳିମାନେ ତାଙ୍କ ଘରକୁ ଫେରୁଥିବେ। ଆଚ୍ଛା କହିଲେ ଦେଖି, ଏସବୁ ଦୃଶ୍ୟ କ'ଣ ଆପଣମାନେ ସହରରେ ଦେଖିବାକୁ ପାଇବେ? ତାହେଲେ କୁହନ୍ତୁ କୁହନ୍ତୁ, ଗାଁ ଭଲ ନା ସହର ଭଲ? ପିଙ୍କି, ତତେ, ବାପରେ, କି ଘଡ଼ଘଡ଼ି ମାରୁଛି! ପୁରା ଶୁଖିଲା ଘଡ଼ଘଡ଼ି। ଚାଲନ୍ତୁ ଟିକେ ଯିବା, ଏମିତି ପାଗରେ ଟିକେ ବୁଲି ଦେଇକି ଆସିବା। ଆଉ ଆଜି କ'ଣ ପାଇଁ କେଜାଣି ମୋତେ ଆଜି ଜମା ବି ଦ୍ୱିପହରେ ଭାତ ଖାଇବା ପାଇଁ ଇଚ୍ଛା ନଥିଲା। ସେଇଥିପାଇଁ ଆଜି ମୁଁ ଦ୍ୱିପହରେ ଟିକେ ପରଟା, ଡାଲି ଆଉ ପୋଟଳ ଆଳୁ ଭଜା ଖାଇ ଦେଇଥିଲି। କ'ଣ କରିବା, ଓଡ଼ିଆମାନେ ଯେହେତୁ ଭାତ ଗୋଟେ ଥର ଦିନକୁ ନ ଖାଇଲେ କେଉଁଠି ଖାଇଲା ଭଳି ଲାଗେ? ହେଲେ ଆଜି ତ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଖାଇ ବି ନଥିଲି। କ'ଣ ପିଉଛୁ? କଫି। ଦେଖିବା, ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ଆରେ ନାନୀ, ଚିନି ତ ପକେଇନେ। ଆରେ ମୁଁ ପୁରା କ'ଣ ୟାର, ମୁଁ ଭୁଲି କ'ଣ ଯାଇଛି? ଆଜି ସକାଳେ ବି ତରକାରୀ କରିଥିଲି, ଲୁଣ ପକେଇକି ଭୁଲି ଯାଇଥିଲି। ମାନେ ମୁଁ ଏମିତି କେବେ ଭୁଲି ହିଁ ହୁଏନି। ଆଜି ରାତିରେ ହେଇଛି ରୁଟି ସନ୍ତୁଳା। ଆଉ ସନ୍ତୁଳା ମୋର ବହୁତ ପସନ୍ଦ। କେଉଁମାନଙ୍କୁ ସନ୍ତୁଳା, ମୁଁ ଜାଣିଛି କେତେ ଜଣ ଲୋକଙ୍କୁ ସନ୍ତୁଳା ଭଲ ଲାଗେନି, ବଟ୍ ମୁଁ ଜାଣିନି, କିନ୍ତୁ ମୋତେ ସନ୍ତୁଳା ବହୁତ ଭଲ ଲାଗେ। ମୁଁ ସବୁବେଳେ ଚାହେଁକି ରାତିରେ ରୁଟି ସନ୍ତୁଳା ହଉ। ଆଉ ଏବେ ତ କାର୍ତ୍ତିକ ମାସ, ଯେହେତୁ ଆମର କିଛି ରସୁଣ ଛୁଙ୍କ ଦିଆ ହେଉନି, କିନ୍ତୁ ଯଦି ରସୁଣ ଛୁଙ୍କ ଫୁଙ୍କ ଦିଆ ହେଇକି ହେଇଥାଏ, ସେ ଆହୁରି ଟେଷ୍ଟ ଲାଗେ। ଆଉ ଆଜି ବଡ଼ି ବି ପଡ଼ିନି, ନହେଲେ ବଡ଼ି ପଡ଼ିଲେ ବି ଆଉ ଟେଷ୍ଟ ଲାଗେ ନା ମାମା? ରସୁଣ, ପିଆଜ ରସୁଣ ଦିଆ ହେଇନି, ବଡି ଦିଆ ହେଇନି, ଖାଲି ଅଦା ଛେଚା ଦିଆ ହେଇଛି। କଞ୍ଚା ଲଙ୍କା, ଅଦା। ନହେଲେ ବଡ଼ି ଦିଆ ହେଲେ ବି ଅଧିକ ଟେଷ୍ଟ ଲାଗେନି। ଫିର୍ ବି ମୋତେ ସନ୍ତୁଳା ଭଲ ଲାଗେ। ଓକେ, ସନ୍ତୁଳା ଖାଇକି ନିଜକୁ ହେଲ୍ଦି ରଖନ୍ତୁ। ବାଏ, ଗୁଡ୍ ନାଇଟ୍। କେଉଁମାନଙ୍କର ଫେଭରେଟ୍, ଆପଣମାନେ କମେଣ୍ଟ କରିବେ। लेकिन ये साला कर क्या रहा है यहाँ पे?